ଗୋଟେ ମର୍ମାହତର କଥା ଗତକାଲି ଯେଉଁଭଳି ଭାବରେ ଆମେ ଜଣେ ମହିଳା ନେତ୍ରୀଙ୍କୁ ଆମେ ଆମ ଓଡ଼ିଶାରୁ ହରେଇଛୁ। ଯଦି କହିବା ମୁଁ ଏବେ ତାଙ୍କ ବାସଭବନରେ ଅଛି। ବିଭିନ୍ନ ବିଭିନ୍ନ ଦଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଦର୍ଶନ କରିକି ଯାଉଛନ୍ତି। ଆମେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ତାଙ୍କ ସହିତ ବୈଜୟନ୍ତ ପଣ୍ଡା ମଧ୍ୟ ଥିଲା। ତା ସହିତ କଂଗ୍ରେସର ଯେଉଁ ବିଧାୟକମାନେ ଅଛନ୍ତି, ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି ପୂର୍ବତନ ପିସିସି ସଭାପତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବଂ ତା ସହିତ ବିଧାୟକ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା। ସାର୍ କ'ଣ କହିବେ, ନିହାତି ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ପ୍ରଥମ ମହିଳା କମିଶନର ସେ ଥିଲେ, କେତେ ଆପଣ ଜୟନ୍ତୀ ପଟ୍ଟନାୟକଙ୍କର ବିୟୋଗରେ ସାରା ଭାରତବର୍ଷ ସ୍ତବ୍ଧ। ନାରୀ ସମାଜକୁ ଉଠାଇବା ପାଇଁ ଯଦି କିଏ ରହ ସଂଗ୍ରାମ କରିଥିଲେ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ, ବାରମ୍ବାର ଲୋକସଭାକୁ ଯାଇଛନ୍ତି, ଅତି ସରଳ ଅତି ଭଦ୍ର ଜଣେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହିସାବରେ ସେ କେବେ ଭାବିନାହାନ୍ତି ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ସାଧାରଣ ଲୋକ ପରି ଆମ ସାଥିରେ ସାଧାରଣ ଲୋକଙ୍କ ସାଥିରେ ବସି ଖାଇବେ, ସାଧାରଣ ଲୋକଙ୍କ ପାଖେ ବସି ଚା ପାନ କରିବେ। ଆମେ ଯେତେ ଅନୁଷ୍ଠାନ ଏଠି ତିଆରି କରିଛୁ, ଏକାମ୍ବର କଲେଜ, ଜଟଣୀ କଲେଜ, ଚନ୍ଦକା କଲେଜ, ଆମର ଛତାବର କଲେଜ, ମଦନପୁର କଲେଜ, କନ୍ତିଆ କଲେଜ, ମୁଁ ତାଙ୍କଠୁ ଫୋନ୍ କରାଇ ଦିଏ, କାମ ହେଇଯାଏ। ଅତି ଉଚ୍ଚକୋଟୀର ଲୋକ ଥିଲେ, ମିଳାପି ଲୋକ ଥିଲେ, ଭଦ୍ର ଲୋକ ଥିଲେ, ଗରିବ ଲୋକଙ୍କୁ ସେବା କରୁଥିଲେ, ଛାତ୍ର ଗରିବ ଛାତ୍ରଙ୍କୁ ପାଠ ପଢ଼ାଉଥିଲେ, ଖଟିକିଆ ମୂଲିଆ ଯେତେବେଳେ ବିପଦରେ ପଡ଼ିବେ ଡାକ୍ତରଖାନା ପରେ ସାହାଯ୍ୟ କରୁଥିଲେ। ତାଙ୍କୁ ଆଜି ହରେଇ ଆମେ ସମସ୍ତେ ମର୍ମାତ୍, ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଭାବରେ ଚିନ୍ମୟ, ଆପଣ ଯାହା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତା ସହିତ ଆମ ସହିତ ମଧ୍ୟ ପିସିସିର ଯିଏ ସଭାପତି, ପୂର୍ବତନ ସଭାପତି, ସେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସାର୍, କ'ଣ କହିବେ, ସେ ପ୍ରଥମେ ମହିଳା କମିଶନର ଥିଲେ, ତାପରେ ଗୋଟେ ନେତ୍ରୀ, ଆଜି ସାରା ଓଡ଼ିଶା ଗୋଟେ ମହାନ ନେତ୍ରୀଙ୍କୁ, ଓଡ଼ିଶା ହରେଇନି, ସର୍ବଭାରତୀୟ ସ୍ତରରେ ଜଣେ ପ୍ରତିଷ୍ଠିତ ମହିଳା ନେତ୍ରୀ ଆଜି ଦେଶ ହରେଇଛି। ତାଙ୍କର ବହୁ ନାରୀ ନେତ୍ରୀ ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ବିଶିଷ୍ଟ ସମ୍ମାନୀୟ, ତା ଭିତରୁ ଜୟନ୍ତୀ ଦେବୀ ହେଉଛନ୍ତି ଅନ୍ୟତମ। ତାଙ୍କର ମହିଳା ସଶକ୍ତିକରଣ ଏବଂ ନିଜ ଯେଉଁ ଦାୟିତ୍ୱ ନିଅନ୍ତି, ସେ ଦାୟିତ୍ୱର ନିଷ୍ଠା ଅବିସ୍ମରଣୀୟ। ନିହାତି ଭାବରେ ଚିନ୍ମୟୀ, ଆପଣ ତାଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଗୋଟେ ପ୍ରକାର ମର୍ମାହତ। ନିହାତି ଭାବରେ ଗୋଟେ ମହିଳା ନେତ୍ରୀଙ୍କୁ ହରେଇଛି, ଯେ ମହିଳାମାନଙ୍କୁ ପ୍ରଥମେ ତ ଯଦି କହିବା ବହୁତ ମହିଳା ତାଙ୍କଠୁ ପ୍ରେରଣା ପାଇଛନ୍ତି ଏବଂ ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ମହିଳା କମିଶନ ମଧ୍ୟ ହୋଇଥିଲେ। ଚିନ୍ମୟୀ ବିଲକୁଲ, ତେବେ ଚିନ୍ମୟୀ ଆଉ କିଛି ପ୍ରତିକ୍ରିୟା ନେବା, କାରଣ ଯଦି ଦେଖିବା ଯେ ମହିଳାମାନଙ୍କୁ ଆଗକୁ ନେବାରେ ତାଙ୍କର ଖୁବ୍ ମାନେ ଯେଉଁ ଉତ୍ସାହ ଆମେ ଦେଖିଛେ, ଯେ ଲୋକସଭାରେ ସେ ଯେତେବେଳେ ପ୍ରଥମ ମହିଳା ହିସାବରେ ସାଂସଦ ଭାବରେ ପହଞ୍ଚିଥିଲେ, ସେତେବେଳେ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ସେ ଅନେକ କାର୍ଯ୍ୟ କରିଛନ୍ତି ଆଉ ମହିଳାମାନଙ୍କୁ ସବୁବେଳେ ଆଗକୁ ନେବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଥିଲେ। ନିହାତି ଭାବରେ ଆମେ ଆଉ କିଛି ଚିନ୍ମୟ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ସମସ୍ତେ ଅଛନ୍ତି, କାରଣ ସମସ୍ତେ ଗୋଟେ ପ୍ରକାର ମର୍ମାହତ। ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମର୍ମାହତ, କାରଣ ନାରୀ ଶକ୍ତି କଥା ଯଦି କହୁଛେ, ତାଙ୍କର ଉଦାହରଣ ଦିଆଯାଇପାରିବ, ସେ ପ୍ରଥମ ମହିଳା କମିଶନର ଭାବରେ ଏବଂ ତା ସହିତ ସେ ବ୍ରହ୍ମପୁର ସାଂସଦ ମଧ୍ୟ ଥିଲେ। ଆମ ସହିତ ସୌମ୍ୟ ପଟ୍ଟନାୟକ ଯିଏ ତାଙ୍କର ଜ୍ୱାଇଁ ଏବେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ, ଯାହା ବି ହେଲେ ଓଡ଼ିଶା ଗୋଟେ ବଡ଼ ମହିଳା ନେତ୍ରୀ, ଆପଣ ତ କହିଲେ ଆଉ କ'ଣ। ଆମେ ବର୍ତ୍ତମାନ ଯେଉଁ ମହିଳା ସଶକ୍ତିକରଣ କଥା କହୁଛେ, ମହିଳା ସଶକ୍ତିକରଣ କ'ଣ, କିଭଳି ଢଙ୍ଗରେ ଏବଂ କେଉଁ ବାଟରେ ଚାଲିଲେ ମହିଳାମାନଙ୍କର କେବଳ ସ୍ୱାଭିମାନ ଏବଂ ସୁରକ୍ଷା ରହିବ ନାହିଁ, ସଶକ୍ତିକରଣ କଥାଟି ପ୍ରମାଣିତ ହେବ। ଜୟନ୍ତୀ ପଟ୍ଟନାୟକ ତାହାର ଏକ ଜ୍ୱଳନ୍ତ ଉଦାହରଣ ବା ପ୍ରମାଣ ଥିଲା। ସ୍ୱାଧୀନତା ପରିବାରରେ, ସଂଗ୍ରାମୀ ପରିବାରରେ ଜନ୍ମ, ଆଉ ଗୋଟିଏ ରାଜନୈତିକ ଏବଂ ସାରସ୍ୱତ ପରିବାରରେ ବିବାହ, ଏବଂ ପରିବାରକୁ ସମ୍ଭାଳିବା ସହିତ ବୃହତ୍ତର କଂଗ୍ରେସ ପରିବାରର ସେ ଜଣେ
ମାତୃତୁଲ୍ୟ ମୁରବୀ ଥିଲେ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦଳ ତରଫରୁ ତାଙ୍କୁ ସର୍ବଭାରତୀୟ ସମ୍ମାନ ମିଳିଥିଲା ମହିଳା ସଭାନେତ୍ରୀ ହିସାବରେ ଜାତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ ଜାତୀୟ ମହିଳା କମିଶନର ମଧ୍ୟ ଦାୟିତ୍ୱରେ ସେ ରହିଥିଲେ ବାରମ୍ବାର ସାଂସଦକୁ ନିର୍ବାଚିତ ହୋଇଛନ୍ତି ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି ମୋଟାମୋଟି ଭାବରେ ପୁରା ଜୀବନ ଶେଷ ଦୁଇ ତିନି ବର୍ଷକୁ ଛାଡ଼ିଦେଲେ ସେ ଓଡ଼ିଶା ପ୍ରତି ସମର୍ପିତ ହୋଇ ଅତ୍ୟନ୍ତ ସଫଳତାର ସହିତ ତାକୁ ନିର୍ବାହ କରିଛନ୍ତି ଜାନକୀ ବାବୁ ଯେହେତୁ ଦୀର୍ଘ ଦିନ ଧରି କଂଗ୍ରେସ ଦଳର ମୁଖ୍ୟ ହୋଇ ରହିଲେ ସ୍ୱାଭାବିକ ଭାବରେ ତାଙ୍କର ଧର୍ମପତ୍ନୀ ହିସାବରେ ସେ ସାରା କଂଗ୍ରେସ ପରିବାରକୁ ନିଜ ପରିବାର କରିପାରିଥିଲେ ତାଙ୍କୁ ସମସ୍ତେ ମା' ବୋଲି ସମ୍ବୋଧନ କରୁଥିଲେ ତେଣୁ ଏଭଳି ଜଣେ ବ୍ୟକ୍ତି ଚାଲିଯିବା ଫଳରେ ନିଶ୍ଚିତ ଭାବରେ ଗୋଟେ ଅଭାବ ବୋଧ ରହିବ କିନ୍ତୁ ଅପୂରଣୀୟ କ୍ଷତି ବୋଲି କହି ଏକଥାକୁ ମୁଁ ବିଚାରକୁ ନେବାକୁ ଚାହେଁ ନାହିଁ ବରଂ ଏ କ୍ଷତିକୁ ଆମେ କେତେ ଶୀଘ୍ର ଭରଣା କରିପାରିବା ପୂରଣ କରିପାରିବା ସେ ବିଷୟରେ ସଂକଳ୍ପ ନେଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ନିହାତି ଭାବରେ ଚିନ୍ମୟୀ ଯେଭଳି ଭାବରେ ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ସେ ଯାହା କହୁଥିଲେ ତାଙ୍କର ଯାହା ଥିଲା ତାଙ୍କର ଯାହା ପ୍ରତି ଓଡ଼ିଶା ରାଜନୀତି ପ୍ରତି ଯାହା ଅବଦାନ ଥିଲା ମହିଳାଙ୍କ ପ୍ରତି ଯେଭଳି ଭାବରେ ଅବଦାନ ଥିଲା ତାହା କେଉଁଠି ନା କେଉଁଠି ଦେଖିବାକୁ ମିଳୁଥିଲା ଏବଂ ଆଜି କେଉଁଠି ନା କେଉଁଠି ଆମେ ଯଦି କହିବା ଆଜି ସମସ୍ତେ ଆମେ ତାଙ୍କୁ ହରେଇଛେ ଆଉ ସମସ୍ତେ ଆମେ ମାନୁଛୁ